କବିତାର ଶୀର୍ଷକ ବିକାଶର ମଣିଷ। ଗତ ମେଳାରେ ତମେ ଧୁମଧାମରେ ଆସିଲ। ବାଜା, ବାଣ, ରୋଷଣୀ, ଦଳ ଦଳ ଅନୁଯାୟୀ ଭିତରେ ନିଜକୁ ଶ୍ରେଷ୍ଠ ବୋଲି ନିଜର ପରିଚୟ ଦେଲ। ଇତିହାସ ଜାଣିନଥିବା ଲୋକ ଏ ମାଟିକୁ ଭୋକର ଭୂଗୋଳ ବୋଲି କହିଲ। ଏଠି ମାଟି ଅଛି, ଗଛ ଉଠେନା ବୋଲି ପ୍ରହସନ କଲ। ପ୍ରହସନର ଶେଷ ସୀମାରେ ହଜାର ହଜାର ମାଟିର ମଣିଷକୁ ମାଟିରୁ ଖେଦି ଭବ୍ୟ ଡ୍ୟାମ୍ ତିଆରିଲ। ଆମ ହାଡ଼ ଓ ମାଂସରେ ବଡ଼ ବଡ଼ ଘର ଗଢ଼ିଲ। ଶିରା ପ୍ରଶିରାରେ ଖଞ୍ଜିଲ ଯନ୍ତ୍ରପାତି, ରକ୍ତରେ ଟର୍ବାଇନ୍ ଚଲେଇଲ। ଆମ ଜଳୁଥିବା ଆତ୍ମାରେ ଘର ସଜେଇଲ। ଆମ ମାଟି, ଆମ ମା, ଆମ ଗାଁ ସର୍ବସ୍ୱ ପାଣି ଭିତରେ ହଜିଗଲା ପରେ ଆମକୁ ବିସ୍ଥାପନର ପରିଚୟ ଦେଲ। ତଥାପି ନିଜର ସର୍ବସ୍ୱ ଲୁଟି ହୋଇ ସାମିଲ ହେଲୁ ତମ ମେଳାରେ। ତମେ ଆମର ବିକାଶ କରିଛ କହିଲ। ତଥାପି ନିଜର ସର୍ବସ୍ୱ ଲୁଟି ହୋଇ ସାମିଲ ହେଲୁ ତମ ମେଳାରେ। ତମେ ଆମର ବିକାଶ କରିଛ କହିଲ। ହଁ, ଆମେ ମାନିଲୁ। ଭିଟାମାଟିକୁ ପାଣିରୁ ବୁଡ଼େଇ ନିଜକୁ ଦାଦନ ସଜେଇ, ଭିଟାମାଟିକୁ ପାଣିରେ ବୁଡ଼େଇ ନିଜକୁ ଦାଦନ ସଜେଇ ତମ ଆମକୁ ବିକାଶ କହିବାର ପ୍ରରୋଚନାରେ ନିଜକୁ ବିକାଶର ମଣିଷ କହିଲୁ। ଆଜି ଇତିହାସକୁ ବଦଳେଇ, ଆମର ଭୂଗୋଳକୁ ଦଳି ଚକଟି ମ୍ୟୁଜିୟମର କଙ୍କାଳ ସଜେଇଲ। ଆଜି ଇତିହାସକୁ ବଦଳେଇ, ଆମର ଭୂଗୋଳକୁ ଦଳି ଚକଟି ମ୍ୟୁଜିୟମର କଙ୍କାଳ ସଜେଇଲ ଆଉ କହିଲ, ଆମେ ଏବେ ବିକାଶର ମଣିଷ, ଆମେ ଏବେ ବିକାଶର ମଣିଷ।